କୌଣସି ଭାବ ନେଇ ମୃତ୍ୟୁ ହେଲେ ପୁନରାୟ ଆସିବାକୁ ପଡ଼େ। ପୁନର୍ଜନ୍ମ ହୋଇଥାଏ, ମୁକ୍ତି ହୁଏ ନା। ମୁକ୍ତି ମାନେ କ'ଣ? ସମସ୍ତ ଭାବର ଅତୀତ ଅର୍ଥାତ୍ ଭାବତ୍ୟାଗ। ଏହିପରି ନାମ ଜପ କରୁ କରୁ ଭାବନା କ୍ରମଶଃ ହ୍ରାସ ପାଇ ମଣିଷକୁ ଶେଷରେ ଭାବାତୀତ ଅବସ୍ଥାରେ ପହଞ୍ଚାଇ ଦିଏ। ସେତିକିବେଳେ ହିଁ ମୁକ୍ତିଲାଭ ହୋଇଥାଏ। ସାଧାରଣ ସ୍ୱାଭାବିକ ମୃତ୍ୟୁ ଅର୍ଥ ଡିପ୍ରେସନ୍ ଅଫ୍ ବ୍ରେନ୍ ସେଲ୍। ମସ୍ତିଷ୍କ କୋଷର ସେହି ଡିପ୍ରେସନ୍ ସଙ୍ଗେ ସଙ୍ଗେ ଦୂର କରିପାରିଲେ ହିଁ ସ୍ୱାଭାବିକ ସାଧାରଣ ଅକାଳ ମୃତ୍ୟୁରୁ ରକ୍ଷା ମିଳିପାରେ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଆଉ ଗୋଟିଏ ପ୍ରଣାଳୀରେ ଚେଷ୍ଟା କଲେ ମଲା ମଣିଷକୁ ବଞ୍ଚାଇବା ଆହୁରି ସୁବିଧାଜନକ ହୋଇପାରେ। କୌଣସି ମାମୁଲି ରୋଗରେ ସ୍ୱାଭାବିକ ଭାବରେ ଅକାଳ ମୃତ୍ୟୁ ଘଟିଲେ, କୌଣସି ଦୁର୍ଘଟଣା ଜନିତ ଆକସ୍ମିକ ମୃତ୍ୟୁ ହୋଇଲେ, ଯହିଁରେ ଦେହ ଅଭ୍ୟନ୍ତରର ଯନ୍ତ୍ର ଆଦି ଧ୍ୱଂସ ପାଇ ନଥାଏ ଅଥଚ କ୍ରିୟା ବିକାର ଯୋଗୁଁ ମୃତ୍ୟୁ ହୋଇଥାଏ। ଉଦାହରଣ ସ୍ୱରୂପ ପାଣିରେ ବୁଡ଼ି ମରିବା, ଶ୍ୱାସରୁଦ୍ଧ ହୋଇ ମରିବା, ହୃଦଯନ୍ତ୍ର କ୍ରିୟା ବନ୍ଦ ହୋଇପଡ଼ିବା, ମସ୍ତିଷ୍କ ବିକୃତ ଯୋଗୁଁ ମରିବା, ଜ୍ୱରରେ ଉତ୍ତାପ ଅଧିକ ଯୋଗୁଁ ମରିବା, ହଇଜା ପ୍ରଭୃତି ରୋଗରେ ମରିବା ଇତ୍ୟାଦି ଘଟଣାମାନଙ୍କରେ ରୋଗୀର ମସ୍ତିଷ୍କରେ ଏହି ସତ୍ୟନାମ ଯନ୍ତ୍ର ମାଧ୍ୟମରେ ପ୍ରବେଶ କରାଇବାକୁ ହୁଏ। ଠିକ୍ ଗ୍ରାମୋଫୋନ୍ ପରି ଏକ ତଡ଼ିତ ଯନ୍ତ୍ର ପ୍ରସ୍ତୁତ କରିବାକୁ ହେବ। ତାହାର ପଜିଟିଭ୍ ଓ ନେଗେଟିଭ୍ ଦୁଇଟି ପୋଲ୍ ଥିବ। ତାହାକୁ ମୃତ ବ୍ୟକ୍ତିର ଶରୀର ସହିତ ସଂଯୁକ୍ତ କରାଇବାକୁ ହେବ ଏବଂ ଏହି ଯନ୍ତ୍ରରୁ ଦୁଇଟି ନଳୀ ଷ୍ଟେଥୋସ୍କୋପ୍ର ନଳୀ ପରି ନେଇ ମୃତ ବ୍ୟକ୍ତିର କର୍ଣ୍ଣ ଗହ୍ୱରରେ ପ୍ରବେଶ କରାଇ ବିଦ୍ୟୁତ୍ ଶକ୍ତି ସାହାଯ୍ୟରେ ଯନ୍ତ୍ରଟିକୁ ପରିଚାଳିତ କରିବାକୁ ହେବ। ଏହା କଲେ ମୃତଦେହରେ ଯୁଗବତ୍ ବିଦ୍ୟୁତ୍ ଶକ୍ତି ଏବଂ ମସ୍ତିଷ୍କରେ ସେହି ବିଦ୍ୟୁତ୍ ନଳୀ ଚାଳିତ ଅନାହତ ଧ୍ୱନିର ସ୍ପନ୍ଦନ ଫଳରେ ମସ୍ତିଷ୍କ କୋଷ ଉତ୍ତେଜିତ ହୁଏ। ଏହା ଫଳରେ ମେକାନିକାଲି ବା ଆର୍ଟିଫିସିଆଲି ଶରୀରର ସମସ୍ତ ଯନ୍ତ୍ର ଚାଳିତ ହୁଏ। ଏହିପରି କରୁ କରୁ ସମସ୍ତ ଯନ୍ତ୍ର ଚାଳିତ ହେବା ଦ୍ୱାରା ଦେହ ମଧ୍ୟରେ ପ୍ରାଣ ପ୍ରବାହ ସଞ୍ଚାର ହେବାକୁ ସମର୍ଥ ହୁଏ। ଥରେ ଏହି ଜୀବନୀ ଶକ୍ତି ସଞ୍ଚାରିତ ହୋଇଗଲେ ତାହାକୁ ସ୍ଥାୟୀ କରିବା ପାଇଁ ନାନା ଉପାୟରେ ଇଞ୍ଜେକ୍ସନ୍ ଦ୍ୱାରା ଆବଶ୍ୟକ ଔଷଧ ପ୍ରୟୋଗ କରାଇ କ୍ରମେ ପୁଷ୍ଟିକର ପଥ୍ୟାଦି ରୋଗୀର ଶରୀର ମଧ୍ୟରେ ପ୍ରବେଶ କରାଇବାକୁ ହେବ। ମୃତ ବ୍ୟକ୍ତି ବଞ୍ଚି ଉଠିବ। ଏହିପରି ତଡ଼ିତ୍ ଓ ସତ୍ୟନାମ ମୃତଦେହରେ ପ୍ରବେଶ କରାଇ ମଲା ମଣିଷ ବଞ୍ଚାଇବାର ଯନ୍ତ୍ର ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇନାହିଁ। ବହୁ ଦିନରୁ ଶ୍ରୀ ଶ୍ରୀ ଠାକୁର ଏହି ପ୍ରକାର ଯନ୍ତ୍ର ଆବିଷ୍କାର ଓ ପରିଚାଳନାର ଆଇଡିଆ ପ୍ରଦାନ କରିଛନ୍ତି।